ବକଳି ଏଗୁଡା କଣ କଣ କରୁଛୁ ଏଠି? ଆରେ ନେଇଗଲା ଆଲୋ କାନଟା ଫୁଟି ଯାଇଛି ନା କଣ? ହଁ ନା କିଛି ନୁହେଁ। ତମେ ଜମା ଖାଇବନି ଏଗୁଡା। ମୁଁ ଖାଇବି। ମୁଁ କରିଛି କେତେ କଷ୍ଟରେ। ମୁଁ ଖାଇବି। ପୋଡା ମୁଇଁ ତୁ ତ ଯାହା କରୁ ମୁଁ ଖାଲି ଖାଇବା ପାଇଁ ମରି ଯାଉଥାଏ ବା। କଣ ଏଗୁଡା? ଏଗୁଡା କଲରା ଆଉ ନିମ୍ବ ପତ୍ର ଜୁସ୍ କରୁଛି। ଛି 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 ମରି ଯାଉନୁ ନା କେମିତି? ଏଗୁଡା କିଏ ଜୁସ୍ କରିକି ପିଏ? ହଁ ମୁଁ ୟୁଟ୍ୟୁବରେ ଦେଖିଥିଲି। ଏଗୁଡା ଜୁସ୍ କରିକି ପିଇଲେ ଦେହ ଭଲ ରହିବ, ଆଉ ଯାହା ପାଟି ଝଗଡା କରିବା ପାଇଁ କୁଣ୍ଢେଇ ହଉଥିବ ସେଟା ବି ଛାଡିଯିବ। ହଁ ସତରେ? ଯାହା ହଉ ଏତେ ଦିନ ପରେ କଥାଟିଏ କହିଲୁ। ଭଲ ଭଲ ଏଇ ଜୁସ୍ ଟିକେ କରିକି ଆଗ ପିଇଦବୁ 2-4 ଗ୍ଲାସ। ତ ଗଲୁଆ ପାଟିକୁ ଟିକେ ଆରାମ ଦବୁ। ଅଧିକ ଫାଲତୁ କଥା କୁହନି ତମେ। ଆଲୋ ମୁଁ କାହିଁକି କହିବି? ତୁ ଯାହା କହିଲୁ ମୁଁ ସେଇଟା କହୁଛି। ଫାଲତୁ କଥା କାହିଁକି କହିବି? ତୋ ସହ ଝଗଡା କରିବା ପାଇଁ ମୋ ପାଖରେ ଟାଇମ ନାହିଁ। ତୁ ଗଲୁ ଜଲ୍ଦି ଜଲ୍ଦି ରୋଷେଇ କରିବୁ। ଭୋକରେ ମୋ ପେଟ କଣ ହେଇଗଲାଣି। ସକାଳ ହେଲା କି ନାହିଁ ପେଟରେ ନିଆଁ ଲାଗିଗଲାଣି। ମୋଟି ବୁଢୀ ଖାଲି ଗିଳିବ, ରୋଷେଇ ଘରେ ଆସିକି ପାଇଟିଏ କାମ କରିବନି। ମୁଁ ଏଟା ଖାଇବି ସେଟା ଖାଇବି, ଏଟା ଖାଇବିନି ସେଟା ଖାଇବିନି, ରଙ୍ଗ ଗୋଟେ ଲଗେଇଛି ବୁଢୀ। ଏ ବଟୁ ତ ମାଇପ କଣ କରୁଛି ରୋଷେଇ ଘରେ ଜାଣିଛୁ ନା ନାଇଁ? ହଁ ଜାଣିଛି। କଣ କରୁଛି ସେ? ବିଷ ତିଆରି କରୁଛି। ଯାଉନୁ ପିଇଦବୁ। ତ ମାଇପକୁ ଆଉ କିଛି କରିବା ପାଇଁ ମିଳିଲାନି, ସେ ବିଷକୁ ତିଆରି କରୁଛି। ହଁ ସବୁବେଳେ ଗୋଟେ ମୋ ମାଇପ କଣ କହୁଛୁ? ସେ ତ ବୋହୂ ବି। ଯା ତ ବୋହୂ ତିଆରି କରୁଛି, ତମେ ଶାଶୁ ବୋହୂ ପିଇଦବ। ଛି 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 ତତେ ମରଣ ହଉନି ଯା ବାଡିପଡା। ମଣିଷ ଖାଇଲା ଭଳିଆ କନେସିଲା ଖାଇବେ, କୁକୁରକୁ ଦେଲେ ବି ସେ ଲାଞ୍ଜ ଟେକିକି ପଳେଇବ। କଲରାକୁ କଲରା ଭଜା କଲେ ଖାଇବେ, ନିମ୍ବ ପତ୍ରକୁ ନିମ୍ବ ପତ୍ର ଭଳି କଲେ ଖାଇବେ। ଏଇଭଳିଆ ଜୁସ୍ କରିବେ ଫୁଟଣ ଫୁଟଣ ପକେଇକି, ଏଟା କଣ ଲାଗିବ? ତ ମାଇପକୁ କହିଦେ ସେ ଧନ୍ଦା ଛାଡିବ। ମତେ ଭୋକ ଲାଗିଲାଣି। ଜଲ୍ଦି ଜଲ୍ଦି ରୋଷେଇ ସାରିବ, ମୁଁ ଖାଇବି। ହେଇଟି ଶୁଭୁଛି? ପାଣି ମତେ ଆଣିଲ ପିଇବି। ଏ ମାଇକିନାକୁ କଣ ଶୁଭୁଥିବ କି? ହେଇ ବଟୁ ଆବେ ଦାନ୍ତ ତୁ ର ସତ କଥା କହିବୁ ତୁ। ତୁ ମତେ ଦେଖିକି ଚମକି ପଡିଲ ନା? ସତ କଥା କହିବୁ, ପୁରା ଚମକି ପଡିଲ ନା? ଆମ ଗାଁରେ ସବୁ ଦେଖିକି ମତେ ଚମକି କରୁଛନ୍ତି, ବିକଜ ମୁଁ ସୁରଟରୁ ବହୁତ ଦିନ ପରେ ଫେରିଛି ନା। ସତ କଥା କହିବୁ, ତୁ ଚମକି ପଡିଲ ନା? ତ ଦାନ୍ତ ଗୁଡାକ ଯେମିତି ଅଧିକ, ତ କଥା ଗୁଡା ବି ସେମିତି ଅଧିକ। ଦାନ୍ତ ବନ୍ଦ କରିକି ଆ ଏଇଠି ବ। ଆଉ କହ, ସୁରଟରୁ କେବେ ଆସିଲୁ? ମୁଁ ଜଷ୍ଟ ଏବେ ମାସେ ହେଲା ଆସିଲିଣି ବା। ମାସେ ହେଲାଣି ଆସିଲୁଣି, ଆଉ ଏବେ କଣ କହୁଛୁ? କାହିଁକି ସେ ପାଚିଆ ଦାନ୍ତ ଦେଖଉଛୁ? ଏଇଭଳି ଦାନ୍ତ ଦେଖେଇ ଦେଖେଇ ତ ନା ଦାନ୍ତ ହେଇଗଲା। ଆଉ କଣ ସବୁ ଭଲ ତ? ୟା ବ୍ରୋ ମୋର ସବୁ ଭଲ। ଆଚ୍ଛା ମତେ ଗୋଟେ କଥା କହିଲୁ, ସୁରଟକୁ ଯୋଉମାନେ ଯାଉଛନ୍ତି ସେମାନେ ଆସିକି ଟିକେ ଟିକେ ହିନ୍ଦୀ କଥାବାର୍ତ୍ତା କହୁଛନ୍ତି, ଆଉ ତୁ କଣ ପୁରା ଇଂଲିଶ ଝାଡୁଛୁ? ବ୍ରୋ ଆକ୍ଚୁଆଲି ମୁଁ ସୁରଟରେ କାମ କରେ, ବଟ୍ ଆମେରିକା ରାଷ୍ଟ୍ରପତି ସହ କଥା ହୁଏ। ହଁ ସତରେ? ତୁ ଆମେରିକା ରାଷ୍ଟ୍ରପତି ସହ କଥା ହଉ? ଆରେ ବ୍ରୋ, ରାଷ୍ଟ୍ରପତି ତା ନାତିର ସାଙ୍ଗର ପୁଅର ଝିଅ ଘରେ ଗୋଟେ ଚାକରାଣୀ ଅଛି। ଆଉ ସେଇ ଚାକରାଣୀର ଗୋଟେ ଝିଅ ଅଛି। ଓ ସେଇ ଝିଅ ସହିତ ମୁଁ କଥା ହୁଏ ଆଉ। ତ ଇନଡାଇରେକ୍ଟଲି ମୁଁ ରାଷ୍ଟ୍ରପତି ସହ କଥା ହେଲି ନା। ତୁ ଘରକୁ କେମିତି ଆସିଲୁ? ଟ୍ରେନରେ? ସେ ଟ୍ରେନରେ ଧକ୍କା ଖାଇକି ମଲୁନି କେମିତି କେଜାଣି? ମୁଁ ଯଦି ଏବେ ସମ୍ପର୍କ ଦେଖିବି, ମୋଦି ବା ମୋ ଜେଜେ ବାପା ହବ। ଓ ବ୍ରୋ ତମର ଯୋଉ କଥା, ତୋର କୋଉ ବାଳ ଭଳିଆ କଥା କି? ସେ କଥା ଛାଡ ଭାଇ,
ଭାଉଜ କୁଆଡେ ଗଲେ? କାଇଁ ଦେଖା ଯାଉନାହାନ୍ତି କୋଉଠି? ତମେ ଗୋଟେ କଥା ଜାଣିଛ ଭାଇ? କଣ? ତମ ବାହାଘର କଥା ମ, ଯେତେବେଳେ ଭାଉଜ ନୂଆ ନୂଆ ଆସିଥିଲେ ମତେ ଗୋଟେ ଚାମଚ ଦହି ଖୁଆଇ ଦେଇଥିଲେ। ଓଃ କି ମିଠା! ମିଠା ଦହି ଆଣିଥିଲି ବା। ମିଠା ଲାଗିବନି କଣ ଖଟା ଲାଗିବ? ଓହୋ ଭାଇ, ସବୁବେଳେ ଗୋଟେ ତୁ ମଝିରେ ଫାଳ ପୁରଉଛୁ। ମୁଁ କଣ କହୁଥିଲି କି, ମୁଁ ଆଜି ଆସିଛି ମାନେ ଭାଉଜଙ୍କ ହାତରୁ କିଛି ଗୋଟେ ଖାଇକି ଯିବି। ମୋ ପାଟିଟା ପୁରା ଖଟା ହେଇଗଲାଣି ଆଜି। ତୁ ଭାଉଜଙ୍କୁ ଡାକିଲୁ? ମାଇକିନାକୁ ତ ପାଣି ମୁଦା ମାଗିଥିଲେ ଏପର୍ଯ୍ୟନ୍ତ ଆଣିନି। ଏଟା ଶୁଭୁଛି ନା କଣ? ଏଇଠି ଶୁଭୁଛି। ତମକୁ କିଏ ଦେଖା କରିବା ପାଇଁ ଆସିଛି, ଆସ। ଭାଇ, ତମ ପୁଅ କୁଆଡେ ଗଲେ କି? କାଇଁ କୋଉଠି ଦେଖା ଯାଉନି? ହଁ, ସେ ବାହାରେ କୋଉଠି ଖେଳୁଥିବ ଆଉ। କିଏ ଖୋଜୁଥିଲା? ମୁଁ ଭାଉଜ। ଓହୋ, ଦାନ୍ତ ତମେ? ଭାଉଜ, ଗୋଟେ କଥା କହିବି? ହଁ, କହୁନ। ତମେ ଆଗ ଅପେକ୍ଷା ଏବେ ଅଧିକ ସୁନ୍ଦର ଦେଖାଯାଉଛ। ହଁ, ତତେ ବା ଖାଲି ସୁନ୍ଦର ଦେଖାଯାଉଥିବ। ରାକ୍ଷସୀ କୋଉ ପୁତନା ଠାରୁ ବି କମ୍ ନୁହଁ। What nonsense bro! ମୋ ଭାଉଜକୁ ତମେ ଏମିତି କହିପାରୁଛ? ତୁମେ ଭାଉଜ କିଛି ଧରନି ଭାଇଙ୍କ କଥାକୁ। ଭାଉଜ, ମୁଁ ଗୋଟେ କଥା କହିଥାନ୍ତି। ହଁ, କହୁନା। ମୁଁ କେତେ ଦିନ ପରେ ସୁରଟରୁ ଆସିଛି। ତମ ହାତରୁ କିଛି ଖାଇବା ପାଇଁ ଚାହୁଁଛି। ହଁ, ମୁଁ ଆଜି ଗୋଟେ ବଢିଆ ଆଇଟମ ଟେ କରିଛି, ତମେ ଖାଇବ? ୱାଓ, ସତରେ? ମୁଁ ନିଶ୍ଚୟ ଖାଇବି ଭାଉଜ, ତମେ ଆଣ ଜଲ୍ଦି ଜଲ୍ଦି। ନାମ ନବୁରେ ପୁଅ, ଜମା ଖାନା। କାହିଁକି? ତ ଭାଉଜ ବିଷ ତିଆରି କରିଛି, ବିଷ। ଚୁପ୍ କର ଭାଇ, ମୁଁ ଭାଉଜଙ୍କ ହାତ ରନ୍ଧା ଖାଇବି। ସିଏ କହୁଛନ୍ତି ଭଲ ଡିସ୍ କରିଛନ୍ତି, ତମେ କହୁଛ ବିଷ। ତମେ ଆଣିବ ଯାଅ ଭାଉଜ, ବିଷ ହେଲେ ବି ମୁଁ ଖାଇବି। ହଉ, ରୁହ, ମୁଁ ଏବେ ଆଣୁଛି। ଠିକ ଅଛି, ଖା, ଜାଣିପାରିବୁ। ସେ କଥା ଛାଡ ଭାଇ, ମତେ ଆଗେ ଗୋଟେ କଥା କୁହ। ଆଗରୁ ସବୁଦିନ ସେ ବରଗଛ ପାଖକୁ ଆସୁଥିଲ ଖାଇବା ପାଇଁ, ଆଉ କାହିଁକି ଆସୁନା? ବାହା ହେଇସାରିଲା ପରେ ମତେ କଣ ଆଉ ଟାଇମ ହଉଛି? ଖାଲି ମାଇପ ଗଞ୍ଜଣା ଶୁଣୁଛି। ଘରେ ରହି ସବୁ କାମ ନ କଲେ ମୋ ସହ ଝଗଡା କରିବ? ଝାଡୁ ପହଁରା ସବୁ ଛାଟିବ ଗୋଟେ। ମାଇଚିଆ ଗୋଖେଇ ସାଉ ମାଇପ ହାତରୁ କହୁଣି ଖାଉ ଅଣ୍ଡିରା ପଣତା ଚୁଲିକି, ଆରେ ଅଣ୍ଡିରା ପଣତା ଚୁଲିକି, ଓ ଅଣ୍ଡିରା ପଣତା। ଏଇ ନିଅ ଦାନ୍ତ, ଚାଖିକି କୁହ କେମିତି ହେଇଛି। ହଁ ଟକରିକି ମତେ ଅନେଇଛୁ କଣ? ଖାଉନ, ଖାଇବନି କି? ହଁ, ୟେସ୍, ନା ମାନେ ହଁ, ମୁଁ ଖାଇବି। ଆରେ କଣ ହେଲା, ଅନଉଛ କଣ? ଖାଇକି କୁହ କେମିତି ହେଇଛି। ହଁ ଭାଉଜ, ନା ମାନେ ଏଇଟା ଗନ୍ଧଉଛି କାହିଁକି ଏମିତି? ହଁ, ଗନ୍ଧଉଛି। ଆବେ ତୁ ବା କହୁଥିଲୁ ଖାଲି ବିଷ ଦେଲେ ବି ଖାଇଦବୁ। ଖାଉନ, ଗନ୍ଧଉଛି କାହିଁକି? ଭାଉଜ ତ କହିଲେ ଭଲ ଆଇଟମ ହେଇଛି ବୋଲି, ଏଇଟା ଗନ୍ଧଉଛି। ପଚା। ଆରେ ଠିଆ ହେଲ କାହିଁକି, ବସିକି ଖାଅ। কি করে